ଯିଶାଇୟ 56 ପର୍ବ ତାର 7 ପଦ, ଏଠି ଲେଖାଯାଏ, ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ, କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବ। ହାଲେଲୁୟା। ଆଉ ଯେତେବେଳେ ଏ ବାକ୍ୟକୁ ନେଇକି ମୁଁ ପ୍ରସ୍ତୁତ ହେଉଥିଲି, ପ୍ରଭୁ ଅନେକ ଗଭୀର ପ୍ରକାଶନ ସବୁ ଦେଲେ। ଅନେକ ବାକ୍ୟ ପ୍ରଭୁ ମୋତେ ଦଉଥାନ୍ତି। ଆଉ ଗୋଟେ ବିଷୟଟି ଲେଖା ଅଛି ଯେ ମୋର ଗୃହ, ମାନେ ମଣ୍ଡଳୀ, ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବ। ମଣ୍ଡଳୀ ପ୍ରଚାରର ଗୃହ ବୋଲି ବିଖ୍ୟାତ ହେବ ବୋଲି ପ୍ରଭୁ କହିଲେ ନାହିଁ। ମଣ୍ଡଳୀ ଉପାସନା ଗୃହର, ଉପାସନାର ଗୋଟେ ଉପାସନା ନାଁରେ ବିଖ୍ୟାତ ହେବ ବୋଲି କହିଲେ ନାହିଁ। ପ୍ରଭୁଙ୍କର ହାର୍ଟ, ପ୍ରଭୁଙ୍କର ହୃଦୟକୁ ପ୍ରଭୁ ଏହି ସ୍ଥାନରେ ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ପ୍ରଭୁ ଯେତେବେଳେ ରଖୁଛନ୍ତି, ମଣ୍ଡଳୀ ଗୃହର ପରିଭାଷା ବା ମଣ୍ଡଳୀ ଗୃହକୁ ପ୍ରଭୁ ଗୋଟେ ପ୍ରେୟର ହାଉସ୍ ବୋଲି ସେ ପ୍ରକାଶ କରୁଛନ୍ତି। ପ୍ରକୃତରେ ମଣ୍ଡଳୀ ଏକ ପ୍ରାର୍ଥନାର ମଣ୍ଡଳୀ ହେବାର ଆବଶ୍ୟକ ଅଟେ। ହାଲେଲୁୟା। ଭାବନ୍ତୁ, ପ୍ରଭୁ ନିଜେ କହିଲେ ଯେ ମୋର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ, କାରଣ ଏଇ ଗୃହରେ ଯେଉଁ ପ୍ରାର୍ଥନା କରାଯିବ, ସେଇ ପ୍ରାର୍ଥନା ଆମେ ଶୁଣିବା ଏବଂ ମନୋଯୋଗୀ ହେବା ଏବଂ ତାକୁ ଗ୍ରହଣ କରିବା ଏବଂ ତାର ଉତ୍ତର ଦେବା। ହାଲେଲୁୟା। ସେଟା ହେଉଛି ପ୍ରାର୍ଥନା ଗୃହ। ଦେଖନ୍ତୁ କେମିତି ଲେଖା ଅଛି, ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା। ମାନେ ପ୍ରାର୍ଥନା ଗୃହର ଲକ୍ଷ୍ୟ ସମଗ୍ର ପୃଥିବୀର ଲୋକମାନଙ୍କୁ, ସମସ୍ତ ଜାତି, ସମସ୍ତ ଭାଷା କହୁଥିବା, ସମସ୍ତ ରଙ୍ଗ ବର୍ଣ୍ଣର ଲୋକମାନଙ୍କୁ ତାହାଙ୍କ ଗୃହକୁ ଆଣିବା ପ୍ରଭୁଙ୍କର ଉଦ୍ଦେଶ୍ୟ ଅଟେ, ପ୍ରଭୁଙ୍କର ଯୋଜନା ଅଟେ। ପ୍ରଭୁଙ୍କର ଗୃହରେ କୌଣସି ଜାତି, ଧର୍ମ, କଲର, ଉଚ୍ଚ ନିଚ ଏହାର ସ୍ଥାନ ନାହିଁ ମୋର ପ୍ରିୟମାନେ। ପ୍ରଭୁଙ୍କର ଗୃହରେ ପ୍ରଭୁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଅଛନ୍ତି। ଏଟା ଗୋଟେ ହେଭେନଲି ଇନଭିଟେସନ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ। ଯେଉଁ ପ୍ରକାର ପରିସ୍ଥିତିରେ ଗୋଟେ ବ୍ୟକ୍ତି ଅଛି, ଯାହା ସିଚୁଏସନ ହେଇଥାଉ, ଯେମିତି ହେଇଥାଉ, ସେ ବ୍ୟକ୍ତି ଯେମିତି ବି ହେଇଥାଉ, ସେ ପାପୀ ହେଇଥାଉ, ସେ ଧାର୍ମିକ ହେଇଥାଉ, ସେ ଯାହା ବି ହେଇଥାଉ, ପ୍ରଭୁ ତାଙ୍କୁ କ'ଣ କରିବେ? ଆପଣା ପବିତ୍ର ପର୍ବତକୁ ଆଣିବେ। ପବିତ୍ର ପର୍ବତର ଆତ୍ମିକ ଅର୍ଥ ହେଉଛି ପ୍ରେଜେନ୍ସ ଅଫ୍ ଗଡ୍, ପ୍ରଭୁଙ୍କର ଉପସ୍ଥିତି ବା ସାନ୍ନିଧ୍ୟ ବୋଲି କୁହାଯାଏ। ପବିତ୍ର ପର୍ବତକୁ ଆଣିବା ଅର୍ଥ ପ୍ରଭୁ ତାଙ୍କର ଲୋକମାନଙ୍କୁ ତାଙ୍କର ଉପସ୍ଥିତିକୁ ଆଣିବେ। ଆଉ ଯେତେବେଳେ ପ୍ରଭୁ ତାଙ୍କର ଲୋକମାନଙ୍କୁ ତାଙ୍କର ଉପସ୍ଥିତିକୁ ଆଣିବେ, ଦ୍ୱିତୀୟରେ ଲେଖାଯାଏ, ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା। ପ୍ରଭୁ ଏଇ ଲୋକମାନଙ୍କୁ ଆଣିବେ ଆଉ ଆନନ୍ଦ କରିବେ, ଆନନ୍ଦ ଦେବେ ସେମାନଙ୍କୁ, ଆନନ୍ଦିତ କରିବେ ସେମାନଙ୍କୁ। ସେଇଠି ପ୍ରଭୁ ସେମାନଙ୍କର ସମସ୍ତ ଦୁଃଖ, ସମସ୍ତ କ୍ଲେଶ, ସମସ୍ତ ବିଷୟକୁ ଗ୍ରହଣ କରିବେ ଆଉ ପ୍ରଭୁ ତାଙ୍କର ଶାନ୍ତି ଦେବେ, ତାଙ୍କର ଆନନ୍ଦ ଦେବେ, ତାଙ୍କର ବାକ୍ୟ ଦେବେ। ହାଲେଲୁୟା। ତ ଯେଉଁ ସମୟରେ ଆମେ ପ୍ରାର୍ଥନା ଗୃହକୁ ଯାଉ, ପ୍ରଭୁଙ୍କର ଉପସ୍ଥିତିକୁ ଯାଉ, ଆମେ କେବେ ବି ସେଇଠି ଦୁଃଖୀ ହେଇକି ରହିପାରିବା ନାହିଁ ମୋର ପ୍ରିୟମାନେ। ସେ ଆମମାନଙ୍କର ଦୁଃଖକୁ ନେଇଯିବେ, ସେ ଆମମାନଙ୍କର ଦୁଃଖକୁ ଆନନ୍ଦରେ ପୂର୍ଣ୍ଣ କରିବେ, ନୃତ୍ୟରେ ପୂର୍ଣ୍ଣ କରିବେ, ସବୁ ବଦଳି ଦେବେ ସେ। ହାଲେଲୁୟା। ତେଣୁକରି ଯେତେବେଳେ ପ୍ରଭୁଙ୍କ ଗୃହକୁ ଆସୁଛୁ ଆମେ, କେତେ ସୌଭାଗ୍ୟର ବିଷୟ ଯେ ଆମେ ତାଙ୍କର ଉପସ୍ଥିତିକୁ ଯାଉଅଛୁ। ପ୍ରେଜ୍ ଲର୍ଡ। ଯୋଉଠି ତାଙ୍କର ଉପସ୍ଥିତି ଆମକୁ ଆନନ୍ଦିତ କରିବ ବୋଲି ଲେଖା ଅଛି। ଆନନ୍ଦିତ କରିବ। ଆନନ୍ଦିତ ମାନେ କ'ଣ? ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା ଆମମାନଙ୍କର ବଳ ବୋଲି ନିହିମିଆରେ ଲେଖା ଅଛି। ଆପଣ ବଳବାନ ହେବେ, ଆପଣ ଶକ୍ତିଯୁକ୍ତ ହେବେ ଯେତେବେଳେ ପ୍ରଭୁଙ୍କ ଠାରେ ଆନନ୍ଦ କରିବେ। ୟେସ୍ ଲର୍ଡ, ତୁମର ଇଚ୍ଛା ସଫଳ ହଉ ମୋ ଜୀବନରେ। ମୁଁ ତୁମଠାରେ ଆନନ୍ଦ କରିବି ପ୍ରଭୁ, ତୁମର ଆଜ୍ଞା ପାଳନ କରିବି। ଆପଣ ବଳବାନ ବ୍ୟକ୍ତି ଅଟନ୍ତି। ଆପଣ ଶୈତାନର ସମ୍ମୁଖରେ ଠିଆ ହେବା ପାଇଁ ଯୋଗ୍ୟ ଅଟନ୍ତି। ଏଫିସୀୟ 6:10 ଲେଖାଯାଏ, ଶେଷ କଥା ହେ, ଶେଷ କଥା ହେ, ତାହାଙ୍କ ପରାକ୍ରମରେ କଣ ହୁଅ? ବଳବାନ ହୁଅ, ଶକ୍ତିଯୁକ୍ତ ହୁଅ। ପବିତ୍ର ଆତ୍ମାଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ଶକ୍ତିଯୁକ୍ତ ହୁଅ। ପ୍ରଭୁଙ୍କର ଇଚ୍ଛା ଆପଣଙ୍କୁ ବଳବାନ କରିବା, ଆପଣଙ୍କୁ ଶକ୍ତିଯୁକ୍ତ କରିବା, ଆଉ ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଠିଆ ହୁଅ। ହାଲେଲୁୟା। ଶୈତାନ ଠାରୁ ଦୌଡ଼ିବା ପାଇଁ ଆମେ ବଛା ଯାଇନାହୁଁ ମୋର ପ୍ରିୟମାନେ। ଶୈତାନ ଆମ ଘରେ ଏମିତି କଲା, ଶୈତାନ ମୋ ପରିବାରରେ ଏମିତି କଲା, ଶୈତାନ ମୋ ସମ୍ପର୍କରେ ଏମିତି କଲା, ଶୈତାନ ମୋର ଷ୍ଟଡିରେ ଏମିତି କଲା, ଶୈତାନ ମୋର କ୍ୟାରିୟରରେ ଏମିତି କଲା। ଏଇଟା ଗୋଟେ ବହୁତ ଶସ୍ତା କଥା। ଶୈତାନ କ'ଣ କରିବ ଆପଣଙ୍କର? ଯୋଉ ବ୍ୟକ୍ତି ଏଇଟା କହୁଛି ନା, ଆପଣ ଜାଣନ୍ତୁ ପ୍ରଭୁଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ। ତେଣୁକରି ସେ ନା ଶୈତାନକୁ ସାମ୍ନା କରିପାରିଛି, ନା ନିଜ ଜୀବନରେ ପ୍ରଭୁଙ୍କର ସାହାଯ୍ୟକୁ ଦେଖିଛି, ପ୍ରଭୁଙ୍କର ବଳବନ୍ତ ହସ୍ତକୁ ଦେଖିଛି, ନା କିଛି। ଯଦି ଆପଣ ଯିଶାଇୟ 41:10 ଦେଖିବେ, ଲେଖାଯାଏ, ତୁମେ ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ। ଦ୍ୱିତୀୟରେ ଲେଖା ଅଛି, ଆମ୍ଭେ ତୁମକୁ, ତୁମେ ନିରାଶ ହୁଏ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ଆମ୍ଭେ ତୁମକୁ ସାହାଯ୍ୟ କରିବା, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। ଏ ପ୍ରତିଜ୍ଞାକୁ ବୁଝନ୍ତୁ ମୋର ପ୍ରିୟମାନେ। ଯଦି ଗୋଟେ ବ୍ୟକ୍ତି ପ୍ରଭୁଙ୍କ ସହିତ ଅଛି, ଆଉ ସେଇ ବ୍ୟକ୍ତି ଯଦି ପ୍ରଭୁଙ୍କର ହସ୍ତକୁ ଧରିଛି କିମ୍ବା ପ୍ରଭୁ ତାର ହସ୍ତକୁ ଧରିଛନ୍ତି, ତାହେଲେ ପ୍ରଥମ ବିଷୟ ସେ ଭୟ କରିବ ନାହିଁ, ଦ୍ୱିତୀୟ ବିଷୟ ସେ ନିରାଶ ହେବ ନାହିଁ, ତୃତୀୟ ବିଷୟ ସେ କେବେ ଦୁର୍ବଳ ହେବ ନାହିଁ, ଚତୁର୍ଥ ବିଷୟ ସେ କେବେ ବେସାହାରା ହେବ ନାହିଁ। ବାପା ଯଦି ସାଥିରେ ଅଛନ୍ତି, ନିଜ ବାପା ଯେତେବେଳେ ସାଥିରେ ଅଛନ୍ତି, ଆଜି ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ ଆମେ ଶିଖିପାରିବା। ଯେତେବେଳେ ବାପା ସାଥିରେ ଥାଆନ୍ତି, ସେମାନେ କିଛି ଭୟ କରନ୍ତି ନାହିଁ। ମୁଁ କ'ଣ କିଣିପାରିବି, କ'ଣ କିଣିପାରିବି ନାହିଁ, ହଁ ମୁଁ କାହାକୁ ସାମ୍ନା କରୁଛି, ସେମାନଙ୍କୁ କିଛି ଲେନା ଦେନା ନାହିଁ। ସେମାନେ ସାହସର ସହିତ ବାହାରନ୍ତି। ସେ ଜାଣିଛନ୍ତି ଯେ ମୋ ବାପା ମୋର ହସ୍ତକୁ ଧରିଛନ୍ତି। ମୋର ପ୍ରିୟମାନେ, ଯଦି ଆମେ ଜଣେ ବିଶ୍ୱାସୀ ଅଟୁ, ଆଉ ଯଦି ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ ନାହିଁ, ଆମେ ଏଇଟା ଦେଖିପାରୁନୁ ଯେ ପ୍ରଭୁ ମୋର ହସ୍ତ ଧରି ନାହାନ୍ତି, ତାହେଲେ କେତେ ଦୁର୍ଭାଗ୍ୟର ବିଷୟ ଅଟେ, କେତେ ଦୁର୍ଭାଗ୍ୟ ବିଷୟ ଅଟେ। ଯଦି ଆପଣ ବିଶ୍ୱାସୀ, ଆପଣଙ୍କ ଜୀବନର ପ୍ରତିଦିନ ଏହା ସାକ୍ଷ୍ୟ ହେବା ଦରକାର ଯେ ମୋର ପ୍ରାର୍ଥନା ମୋର ପ୍ରଭୁ ଶୁଣନ୍ତି, ମୁଁ ସାକ୍ଷୀ, ମୋର ପ୍ରଭୁ ମୋର ପ୍ରାର୍ଥନା ଶୁଣନ୍ତି, ମୋର ପ୍ରଭୁ ମୋତେ ସାହାଯ୍ୟ କରନ୍ତି, ମୋର ପ୍ରଭୁ ମୋ ପାଇଁ ଦ୍ୱାର ଖୋଲନ୍ତି, ମୋର ପ୍ରଭୁ ମୋତେ କୁହନ୍ତି ଭୟ କର ନାହିଁ। ସତରେ ମୋର ପ୍ରେମ, ଆଜି ମଣ୍ଡଳୀକୁ ହଜାର ହଜାର ଲୋକ ଯାଉଛନ୍ତି। ମୁଁ ସତ କହୁଛି, କେତେ ଜଣ ପ୍ରଭୁଙ୍କ ସହିତ ହାତ ଧରିକି ଚାଲୁଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ ପ୍ରଭୁଙ୍କର ହସ୍ତ ଧରି ଅଛନ୍ତି, ଆପଣ ନିରାଶ ହେବେ ନାହିଁ, ଆପଣ ଦୁର୍ବଳ ହେବେ ନାହିଁ, ଆପଣ ଅନାଥ ହେବେ ନାହିଁ। ଆପଣଙ୍କ ପାଖରେ କେହି ନଥାନ୍ତୁ, ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦିତ କରିବ, ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କୁ ବଳବାନ କରିବ, ପ୍ରଭୁଙ୍କର ଉପସ୍ଥିତି ଆପଣଙ୍କୁ ଶକ୍ତିଯୁକ୍ତ କରିବ। ମୋର ପ୍ରିୟମାନେ, ଆପଣଙ୍କୁ ଡରିବାର ଆବଶ୍ୟକ ନାହିଁ। ଏ ଜଗତର ସାହାରା ଆପଣଙ୍କୁ ଦରକାର ନାହିଁ। ଯଦି ତାହାଙ୍କର ବଳବନ୍ତ ହସ୍ତ ତଳେ ଆପଣ ଅଛନ୍ତି, ଯଦି ତାହାଙ୍କର ପକ୍ଷ ତଳେ ଆପଣ ଅଛନ୍ତି ନା, ଆପଣଙ୍କୁ କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ। ଅଛି କି? ଅଛି କି? ଏଠି ଲେଖାଯାଏ, ଆମେ ଆଉ ଥରେ ଫେରିବା ଯିଶାଇୟ 56 ତାର 7କୁ। ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭେ ଯଜ୍ଞ ବେଦୀ ଉପରେ ଗ୍ରାହ୍ୟ କରିବା। ହାଲେଲୁୟା। ଯେତେବେଳେ, ଯେଉଁ ସମୟରେ ଆପଣ ପ୍ରଭୁଙ୍କ ଗୃହରେ ନିଜର ଯଜ୍ଞ ବେଦୀ, ନିଜର ହୋମ ବଳି, ନିଜର ବଳିଦାନକୁ ଉତ୍ସର୍ଗ କରିବେ, ପ୍ରଭୁ ତାହା ଗ୍ରହଣ କରିବେ। ମୋର ପ୍ରିୟମାନେ, ପ୍ରଭୁ ତାହା ଗ୍ରହଣ କରିବେ। କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବ। ହାଲେଲୁୟା, ହାଲେଲୁୟା। ପୁରାତନ ସମୟରେ ପ୍ରଭୁ ଗୋଟେ ସ୍ଥାନ ବିଷୟରେ କହୁଥିଲେ, ଗୋଟେ ନିର୍ମାଣ କରିବା ପାଇଁ ଇଟା ମାଟିରେ, ହଁ, ଗୋଟେ ଫିଜିକାଲି ଗୋଟେ ବିଲ୍ଡିଂକୁ ନିର୍ମାଣ କରାଗଲା। ଆଉ ସେଇ ମନ୍ଦିର ବିଷୟରେ ପ୍ରଭୁ କଥା କହୁଛନ୍ତି। ତାହା ପୁରାତନ ନିୟମର କଥା ଅଟେ। ଯଦି ନୂତନ ନିୟମକୁ ଆମେ ଦେଖିବା, ଏ ନୂତନ ନିୟମର ମନ୍ଦିର ହେଉଛି ମୁଁ ଆଉ ଆପଣମାନେ। ହାଲେଲୁୟା। ଏଇ ନୂତନ ନିୟମର, ଏହି ଅନୁଗ୍ରହ ସମୟର ମନ୍ଦିର ଆପଣମାନେ ଆଉ ମୁଁ ଅଟୁ। ହାଲେଲୁୟା। ପ୍ରଭୁ ଗୋଟେ ଫିଜିକାଲ ମନ୍ଦିର ଅପେକ୍ଷା ସେ ଆପଣଙ୍କ ହୃଦୟରେ ଅଧିକ ରହିବା ପାଇଁ ଚାହାନ୍ତି। ଆପଣଙ୍କର ପ୍ରାର୍ଥନା ସେ ଶୁଣିବା ପାଇଁ ଚାହାନ୍ତି। ଆପଣଙ୍କର ବଳିଦାନକୁ ସେ ଗ୍ରହଣ କରିବା ପାଇଁ ଚାହାନ୍ତି। ଆଉ ଜାଣିଛନ୍ତି, ସେ ଆପଣଙ୍କୁ ତାହାଙ୍କ ନାମରେ ବିଖ୍ୟାତ କରିବା ପାଇଁ ଚାହାନ୍ତି ଯେ ପ୍ରଭୁ କହିପାରିବେ, ଇଏ ମୋର ଜୀବନ୍ତ ମନ୍ଦିର ଅଟେ, ଏଇ ବ୍ୟକ୍ତି ମୋର ଜୀବନ୍ତ ମନ୍ଦିର ଅଟେ, ଏଇ ବ୍ୟକ୍ତି ମୋର ଜୀବନ୍ତ ମନ୍ଦିର ଅଟେ। ଆମେ ସମସ୍ତେ ତାଙ୍କର ଜୀବନ୍ତ ମନ୍ଦିର ଅଟୁ ମୋର ପ୍ରିୟମାନେ। ଦ୍ୱିତୀୟ କରିନ୍ଥୀୟ 6ର 17କୁ ଆମେ ପଢିବା। ହଁ। ପ୍ରଭୁ ଏହା କହନ୍ତି, ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ୍ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ହଁ, ଓକେ, ଭେରି ଗୁଡ୍। 16 ପଢିବା। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା, ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା, ଆଉ ସେମାନେ ଆମ୍ଭର ଲୋକ ହେବେ। Amen. ଲେଖାଯାଏ, ପ୍ରତିମା ସହିତ ମନ୍ଦିରର ଈଶ୍ୱରଙ୍କର କି ସମ୍ବନ୍ଧ? କାରଣ ଆମ୍ଭେମାନେ କ'ଣ ଅଟୁ? ଜୀବିତ ମନ୍ଦିର ଅଟୁ, ଲିଭିଂ ଟେମ୍ପଲ ଅଫ୍ ଗଡ୍। ଆମେମାନେ ଜୀବିତ ମନ୍ଦିର ଅଟୁ ମୋର ପ୍ରିୟମାନେ। ଏବେ ପ୍ରଭୁ ଚର୍ଚ୍ଚ ଘରକୁ ବେଶୀ ଦେଖିବା ଅପେକ୍ଷା ଆପଣଙ୍କୁ ଦେଖୁଛନ୍ତି, ମତେ ଦେଖୁଛନ୍ତି। ଚର୍ଚ୍ଚରୁ କିଛି ଚାହିଁବା ଅପେକ୍ଷା ଅଧିକ ସେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଠାରୁ ଚାହୁଁଛନ୍ତି, ମୋ ଠାରୁ ଚାହୁଁଛନ୍ତି। କ'ଣ ଲେଖାଗଲା? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ, ଯେପରି ଈଶ୍ୱର କହିଅଛନ୍ତି। କୋଉଠି କହିଲେ? ଈଶ୍ୱର ଯିଶାଇୟରେ କହିଲେ, ଆମ୍ଭେ ସେମାନଙ୍କ ମଧ୍ୟରେ କ'ଣ କରିବା? ବାସ କରିବା। ଆମେ ଯଦି ଜୀବିତ ମନ୍ଦିର ଅଟୁ, ପ୍ରଭୁ ଆମ ମଧ୍ୟରେ କ'ଣ କରିବେ ପିଟର? ବାସ କରିବେ। ଦ୍ୱିତୀୟରେ, ଆଉ ସେମାନଙ୍କ ମଧ୍ୟରେ କ'ଣ କରିବା? ଭ୍ରମଣ କରିବା। ଆମ୍ଭେ ସେମାନଙ୍କର ଈଶ୍ୱର ହେବା, ଆଉ ସେମାନେ ଆମ୍ଭର ଲୋକ ହେବେ। ପ୍ରଭୁଙ୍କର ଲୋକମାନେ ହିଁ ପ୍ରଭୁଙ୍କର ମନ୍ଦିର ଅଟନ୍ତି ମୋର ପ୍ରିୟମାନେ। ପ୍ରକୃତ ମନ୍ଦିର ସେ ବନେଇଛନ୍ତି, ଆମେ ବନେଇ ପାରିବା ନାହିଁ। ଆଉ ସେ ପ୍ରକୃତ ମନ୍ଦିରରେ ସେ ବାସ କରିବା ପାଇଁ ଚାହାନ୍ତି, ଭ୍ରମଣ କରିବା ପାଇଁ ଚାହାନ୍ତି, ଆଉ ସେ ମନ୍ଦିରର ଈଶ୍ୱର ହେବା ପାଇଁ ଚାହାନ୍ତି। ହାଲେଲୁୟା। ପ୍ରଥମ କରିନ୍ଥୀୟ 6 ତାର 19-20 ପଢିବା। ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ହଁ। ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। Amen. Hallelujah. ବହୁତ ସୁନ୍ଦର ବିଷୟ ଲେଖା ଅଛି। ତୁମମାନଙ୍କର ଶରୀର କ'ଣ? ଆମମାନଙ୍କର ଶରୀର ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ହାଲେଲୁୟା। ଆମ ଶରୀର ତାହାଙ୍କର ମନ୍ଦିର ଅଟେ। ସେ ଜୀବନ୍ତ ପରମେଶ୍ୱରଙ୍କର ମନ୍ଦିର ଆମ୍ଭେମାନେ ଅଟୁ। ବୁଝିଲା? ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍, ଏଟା ଥାର୍ଡ ଷ୍ଟେପ୍। କ୍ଲିୟର କରାହଉଛି ଯେ ଆମେ ହିଁ ସେଇ ମନ୍ଦିର ଅଟୁ। ଆମ ଶରୀର ତାହାଙ୍କର ମନ୍ଦିର ଅଟେ। ଏହା କ'ଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ଏଇ ମନ୍ଦିର ଆମର ନୁହେଁ, ତାହାଙ୍କର ଅଟେ। ଏ ମନ୍ଦିର ମାନେ କ'ଣ? ଏଇ ଶରୀର। ଏଇ ଶରୀର ତାହାଙ୍କର ମନ୍ଦିର ଅଟେ। ଏଇ ଶରୀର ଭିତରେ ସେ ବାସ କରିବା ପାଇଁ ଚାହାନ୍ତି। ଏଇ ଶରୀର ମଧ୍ୟରେ ସେ ଭ୍ରମଣ କରିବା ପାଇଁ ଚାହାନ୍ତି। ଏଇ ଶରୀର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ତାହାଙ୍କର ଅଟେ। ସେ କିଣିଛନ୍ତି ମୋର ପ୍ରିୟମାନେ। ଆମେ କହିପାରିବା ନା, ପ୍ରଭୁ, ଏଇ ଗୋଟେ ଚୁଟି ମୋର ବୋଲି? ଗୋଟେ ଚୁଟି ବି ମୋର, ଗୋଟେ କାନ ମୋର ପ୍ରଭୁ, କିଛି ନାହିଁ। ଏ ଏ ଏ ହେୟାର ଠାରୁ ଆରମ୍ଭ କରିକି ନଖ ପର୍ଯ୍ୟନ୍ତ, ନେଲ୍ସ ପର୍ଯ୍ୟନ୍ତ ଆମେ ତାଙ୍କର ଅଟୁ। ବୁଝିହେଉଛି ମୋର ପ୍ରିୟ? କାରଣ ସେ ଟୋଟାଲି ଆମକୁ ତାଙ୍କର କରିଅଛନ୍ତି। ସେ ଅଳ୍ପ ଟିକେ କରିନାହାନ୍ତି, ସେ ସମ୍ପୂର୍ଣ୍ଣ ଆମମାନଙ୍କୁ କିଣିଅଛନ୍ତି। ତ ଆମେ ତାହାଙ୍କର ମନ୍ଦିର ଅଟୁ। ସେ ଆମମାନଙ୍କ ମଧ୍ୟରେ ବାସ କରନ୍ତି, ସେ ଆମମାନଙ୍କ ମଧ୍ୟରେ ଭ୍ରମଣ କରନ୍ତି। ଆମେମାନେ ତାହାଙ୍କର ମନ୍ଦିର ଅଟୁ। ହାଲେଲୁୟା। ତେଣୁକରି ଆମେ ନିଜେ ନିଜର ନହୁ ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କର ଅଟୁ। ତ ପ୍ରଭୁଙ୍କ ପାଇଁ ବଞ୍ଚିବା। ଲେଖାଯାଏ, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମମାନଙ୍କର ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଆମେ ଏଥିପାଇଁ କିଣା ଯାଇଅଛୁ ଯେ ଆମେ ତାହାଙ୍କର ଗୌରବ କରିପାରିବା। ମନ୍ଦିର କ'ଣ ପାଇଁ ଅଛି? ପ୍ରଭୁଙ୍କର ଗୌରବ ପ୍ରକାଶ କରିବା ପାଇଁ। ଏ ମନ୍ଦିର ସେ ନିର୍ମାଣ କରିଅଛନ୍ତି। ଏ ମନ୍ଦିରରେ ସେ ପ୍ରଶଂସା ପାଇବା ପାଇଁ ଚାହାନ୍ତି, ଗୌରବ ପାଇବା ପାଇଁ ଚାହାନ୍ତି, ମହିମା ପାଇବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଯଦି ଆମେ ଖ୍ରୀଷ୍ଟଙ୍କର ମନ୍ଦିର ଅଟୁ, ତାହେଲେ ଆମ୍ଭେମାନେ ସମସ୍ତେ ଏକ ପ୍ରାର୍ଥନାର ମନ୍ଦିର ବୋଲି ବିଖ୍ୟାତ ହେବା ଆବଶ୍ୟକ ଅଟେ। ମୁଁ ଗୋଟେ ପ୍ରାର୍ଥନାର ମନ୍ଦିର ବୋଲି ବିଖ୍ୟାତ ହେବା ଆବଶ୍ୟକ ଅଟେ, କାରଣ ମୁଁ ପ୍ରଭୁଙ୍କର ମନ୍ଦିର ଅଟେ। ହାଲେଲୁୟା। ଯେଉଁ ମନ୍ଦିରରେ ପ୍ରାର୍ଥନା ନାହିଁ, ସେ ମନ୍ଦିରରେ କିଛି ବି ନାହିଁ, ତାର କୌଣସି ମୂଲ୍ୟ ନାହିଁ। କିଛି ମୂଲ୍ୟ ଅଛି କି? ନାହିଁ ନା? ଆମେ ସବୁ କରିବା, ଯଦି ପ୍ରାର୍ଥନା କରିବା ନାହିଁ, କିଛି ମୂଲ୍ୟ ନାହିଁ। କାରଣ ପ୍ରାର୍ଥନା ଆମମାନଙ୍କୁ ସ୍ୱର୍ଗ ସହିତ ଯୋଡ଼ିଥାଏ। ପ୍ରାର୍ଥନା ହିଁ ଆମମାନଙ୍କୁ ସ୍ୱର୍ଗ ସହିତ ଯୋଡ଼ିଥାଏ। ମୋର ପ୍ରିୟମାନେ, ପ୍ରାର୍ଥନା କରିବା ଦ୍ୱାରା ଆମେ ସେ ଜୀବିତ ପରମେଶ୍ୱରଙ୍କ ସମ୍ପର୍କରେ ଆସିପାରୁ। ଯେଉଁମାନେ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ସେ ଜୀବିତ ପରମେଶ୍ୱରଙ୍କର ସମ୍ପର୍କରେ ହିଁ ନାହାନ୍ତି। ପ୍ରାର୍ଥନା ଏକମାତ୍ର ବିଷୟ ଅଟେ ଯାହା ଆମମାନଙ୍କୁ ପ୍ରଭୁଙ୍କ ସହିତ ଯୋଡ଼ିଥାଏ ଆଉ ପ୍ରଭୁ ଆମମାନଙ୍କ ଠାରୁ ଚାହିଁଥାନ୍ତି। ପ୍ରାର୍ଥନା କ'ଣ କରିପାରେ ମୋର ପ୍ରିୟମାନେ? ଆପଣଙ୍କୁ ଶକ୍ତିଶାଳୀ କରିପାରେ, ଆପଣଙ୍କୁ ପବିତ୍ର ରଖିପାରେ, ଆପଣଙ୍କୁ ପ୍ରଭୁଙ୍କର ଇଚ୍ଛା ଯୋଜନାକୁ ସଫଳ କରିବା ପାଇଁ ସାହାଯ୍ୟ କରିପାରେ। ଆପଣ ଯାହା ସେ ପ୍ରାର୍ଥନାର ବେଦୀରେ ସମର୍ପଣ କରନ୍ତି, ତାକୁ ପରମେଶ୍ୱର ଗ୍ରହଣ କରନ୍ତି। ମାଥିଉ 18:18କୁ ଯଦି ଆମେ ଦେଖିବା, ପ୍ରାର୍ଥନା କ'ଣ କରିପାରେ, କାହିଁକି ପ୍ରଭୁ ଆମମାନଙ୍କୁ କହିଲେ ଯେ ଆମେ ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବାର ଆବଶ୍ୟକ ଅଛି। ପଢ଼। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ। ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ। ସ୍ୱର୍ଗରେ ସେହି ସବୁ ମୁକ୍ତ ରହିବ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, ପ୍ରାର୍ଥନା ବନ୍ଦ କରିପାରେ, ଖୋଲିପାରେ। କାହାକୁ? ସ୍ୱର୍ଗକୁ। ଆପଣଙ୍କର ପ୍ରାର୍ଥନା ସ୍ୱର୍ଗକୁ ବନ୍ଦ କରିପାରେ, ଆପଣଙ୍କର ପ୍ରାର୍ଥନା ସ୍ୱର୍ଗକୁ ଖୋଲିପାରେ। ତେଣୁକରି ଆମମାନଙ୍କୁ ପ୍ରାର୍ଥନା କରିବା କେତେ ଆବଶ୍ୟକ ଅଟେ, ଆମକୁ ବୁଝିବାକୁ ପଡ଼ିବ। ହାଲେଲୁୟା, ହାଲେଲୁୟା। ଯେଉଁ ମନ୍ଦିରରେ ପ୍ରାର୍ଥନା ନାହିଁ, ସେଇ ମନ୍ଦିରରେ ପ୍ରଭୁ ବାସ କରନ୍ତି ନାହିଁ। ଯେଉଁ ମନ୍ଦିରରେ ପ୍ରାର୍ଥନାର ବେଦୀ ନାହିଁ, ସେ ମନ୍ଦିର ଦୁର୍ବଳ ଅଟେ। ପ୍ରଭୁ କହିଲେ, ସେ ମନ୍ଦିରକୁ ଦେଖିକି ପ୍ରଭୁ ଯୀଶୁ କହିଲେ, ମୋର ମନ୍ଦିର, ମୋର ପିତାଙ୍କର ମନ୍ଦିର ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବ। ତୁମେମାନେ ତାକୁ ଦସ୍ୟୁ ବା ବ୍ୟବସାୟର ଗୃହ କରିଅଛ, ଚୋରମାନଙ୍କର ଗୃହ କରିଅଛ। ପ୍ରଭୁ ସେଇ ଜାଗାରେ କ୍ରୋଧ କଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ କ୍ରୋଧ କଲେ। ଯେତେବେଳେ ପ୍ରେୟାର ମନ୍ଦିରରୁ ବାହାରି ଯାଏ, କରପ୍ସନ୍ ଏଣ୍ଟର କରେ, ବିଜନେସ୍, ଚୋରି, ଅଶାନ୍ତି ଏଣ୍ଟର କରେ। ଆପଣଙ୍କ ଲାଇଫରେ ଯେତେବେଳେ ଆପଣ ପ୍ରାର୍ଥନାକୁ ବନ୍ଦ କରିବେ, ଏଇ ହୃଦୟ କରପ୍ଟ ହେଇଯିବ, ଏଇ ହାର୍ଟ, ଏଇ ଶରୀର ମଳିନ ହେଇଯିବ। ମୋର ପ୍ରିୟମାନେ, ଏଇଠି ବିଜନେସ୍ ହବ, ବିଜନେସ୍, ଏଇଠି ଚୋରି ହବ। ବୁଝି ହଉଛି ତ? ଏଇ ଅନୁଗ୍ରହର ସମୟରେ ପରମେଶ୍ୱରଙ୍କର ମନ୍ଦିର ଆପଣମାନେ ଆଉ ମୁଁ ଅଟନ୍ତି। କୁହନ୍ତୁ ସମସ୍ତେ, ମୁଁ ତାହାଙ୍କର ମନ୍ଦିର, ମୁଁ ତାହାଙ୍କର ଜୀବନ୍ତ ମନ୍ଦିର। ହାଲେଲୁୟା। ଏଇ ମନ୍ଦିର, କୁହନ୍ତୁ ସମସ୍ତେ, ଏଇ ମନ୍ଦିର ପ୍ରାର୍ଥନାର ମନ୍ଦିର ବୋଲି ବିଖ୍ୟାତ ହେବ। ଆମେନ୍, ଆମେନ୍। ଅଳ୍ପ ବାକ୍ୟର ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।